ସାର୍ इवेंट कॉल मी विदाउट पैसा रे कर देबी ଆପଣ ସତରେ ହଁ ସତରେ ପଳାଉଛି ଆପଣ ଟିକେ କ'ଣ କୁହନ୍ତୁ ନାଚ କରିବାର କିଛି ଦରକାର ନାହିଁ କ'ଣ କହୁନ ଟିକେ ପଦେ କାଲି ପାଇଁ ଗୋଟେ କ'ଣ କୁହନ୍ତୁ କାଲି ବୁନ୍ଦିଆ ମିଳିବ ତମ ମୁଣ୍ଡଟା ନୁହଁ କି ଏଇଟା ଖାଲି ଚିକଚି ମାରୁଛି ହସି ତ ଟିକେ ମୁହଁ ଫୁଲେଇ ରହିଲେ କିଛି ଲାଭ ନାହିଁ नहीं ऐसा कोई नहीं डिग्निटेड इसको ही आता है। नहीं सर ऐसा नहीं अच्छा लगता है थोड़ा सा क्या है कि ମିଥୁନ ବାବୁକୁ ଭଲସେ ସଜେଇ ଦେଇଛ କିନ୍ତୁ ଯାହା ହଉ ତାଙ୍କ ମୁଣ୍ଡ ଚିକଚି ମାରୁଛି ମିଥୁନ ସାର୍ ଆପଣଙ୍କ ମତଦାନ ଟିକେ କୁହନ୍ତୁ କାଲି ପାଇଁ କ'ଣ ଅଭିଜ୍ଞତା ଟିକେ ଅଛି ହଁ ଆଉ କାଲି କ'ଣ ମିଳିବ ମାନସ ସାର୍ କାଲି କ'ଣ ମିଳିବ ଆଉ ଯେଉଁ ମିଠା ଅଛି ଏବେ ମୁଁ ଗୋଟେ ଖାଇପାରିବି ନା ଖାଇପାରିବିନି ଆଉ ମୁଁ କ'ଣ ଦେଖିନି ମାନସ ସାର୍ ବେଲୁନ ଚିପିବାରେ ଆପଣ ଟିକେ ମାହିର ଅଛନ୍ତି ଆଡ଼ୁ ସାଡ଼ୁ କରି ଚିପି ପଠେଇ ଦେଉଛନ୍ତି ମାନସ ସାର୍ ମିଠା କେଉଁଠି ରଖୁଛନ୍ତି କହୁନାହାନ୍ତି ଗୋଟେ ଖାଇବା ଗୋଟେ ମୁଁ ଖୋଜି କାଲି ପାଉନି ତମ ମତଦାନ କ'ଣ ଟିକେ ଆଉଥରେ କହିଦେଲ ମାନସ ସାର୍ ତେଣୁ ତ ସେଗୁଡ଼ା ଯାହାକୁ ଧରିବାକୁ ଦେଇଛ ସିଏ ତ ଟିକେ ନା କରୁ ତାକୁ ଧରିବ କିନ୍ତୁ ଏଡ଼ ବେଲୁନ ନେବୁ ଯେ ତମର ତ ଆଇଛ ବେଲୁନ କେମିତି ତିଆରି କରିଛ ଟିକେ କହିଦେଲ ମିକୁ ଭାଇ ପାଖକୁ ଠିକ୍ ଅଛି ମିକୁ ଭାଇ ତମେ ଫୁଙ୍କିବାର ତ ମାହିରି अबे बड्ड माल तेमे टे छिपा छिपे फुटा फुटे महीरी जना पड़ बेलून तो भूल भाल कर फुल जो फाटी जाऊँ धीरे किने खोलो